ଆଜି ଆମ ସମସ୍ତଙ୍କ ନିମନ୍ତେ ଏକ ସୌଭାଗ୍ୟର ବିଷୟ। ପ୍ରଭୁ ଆମ ସମସ୍ତଙ୍କ ଜୀବନରେ ଗୋଟିଏ ଆନନ୍ଦର ଆଶାର କିରଣ ଧରି ଦେଇଛନ୍ତି, ଯାହା ଅନେକ ବର୍ଷ ପୂର୍ବେ ଆମମାନଙ୍କର ଜୀବନରେ ମନୁଷ୍ୟ ପ୍ରୟାସ କରି ଆସୁଥିଲା ଯେ ମୁଁ କି ପ୍ରକାର ଭାବରେ ପରିତ୍ରାଣ ପାଇବି, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବି। କିନ୍ତୁ ପ୍ରଭୁ ଆମମାନଙ୍କ ନିମନ୍ତେ ଗୋଟେ ସୁନ୍ଦର ଏକ ବିଷୟ ଆଣିଲେ। ନିଜେ ସେ ନର ରୂପ ଧାରଣ କରି ଜଗତ ମଧ୍ୟକୁ ଆସିଲେ, ଆମ ସମସ୍ତଙ୍କ ନିମନ୍ତେ କ୍ରୁଶରେ ହତ ହେଲେ, ଆଉ ସେ ଆମ ସମସ୍ତଙ୍କ ନିମନ୍ତେ ତୃତୀୟ ଦିନରେ ପୁନରୁତ୍ଥିତ ହୋଇଅଛନ୍ତି। ଏହାର ଅର୍ଥ, ଏହା ଆମମାନଙ୍କୁ ସୂଚନା ଦିଏ, ଦିନ ଆସୁଛି ଆମେମାନେ ମଧ୍ୟ ପ୍ରଭୁଙ୍କ ତୁଲ୍ୟ ଯୀଶୁଙ୍କ ନାମରେ ଆମେମାନେ ଉତ୍ଥିତ ହେବା। ତାହାଙ୍କ ସହିତ ପୁନର୍ବାର ମେଘମାଳାରେ ଆମେମାନେ ନୀତ ହେବା। ପ୍ରିୟମାନେ, ଆମ ସମସ୍ତଙ୍କ ଠାରୁ ମୃତ୍ୟୁର ଭୟ ଦୂର ହୋଇଯାଇଛି, ପାପାତ୍ମାର ଶକ୍ତି ନାଶ ହୋଇଛି, ମୃତ୍ୟୁ ହାରିଯାଇଛି ଏବଂ ପ୍ରଭୁ ପୁନର୍ଜୀବିତ ହୋଇ ଆମମାନଙ୍କ ଜୀବନରେ ଏକ ଆନନ୍ଦ ଭରି ଦେଇଛନ୍ତି। ତେଣୁ ଆସୁ, ଏହି ଆନନ୍ଦର ମୁହୂର୍ତ୍ତରେ ଅନ୍ୟମାନଙ୍କୁ ସୁସମାଚାର ପ୍ରଚାର କରି ପ୍ରଭୁଙ୍କର ଏହି ପୁନରୁତ୍ଥିତ ବିଷୟ ଜଣେଇ ଆମେମାନେ ଆନନ୍ଦର ସହିତ ଆଗକୁ ବଢ଼ି ଏହିପରି ପ୍ରଭୁଙ୍କର ବାକ୍ୟ ଅନ୍ୟମାନଙ୍କ ନିକଟରେ ଆମେ ଘୋଷଣା କରିବା। ସମସ୍ତେ କହିବା, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଆଉ ଆମେ ପୁନର୍ବାର ଯିବା।